ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଛି ଭୋଟିଂ। 6 ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ବିହାରର 8 ଲୋକସଭା ଆସନ ସମେତ ହରିୟାଣାର 10ଟି ଆସନ, ଜମ୍ମୁ ଓ କାଶ୍ମୀରର 2ଟି, ଝାଡ଼ଖଣ୍ଡର 4, ଓଡ଼ିଶାର 6, ଉତ୍ତରପ୍ରଦେଶର 14 ଏବଂ ପଶ୍ଚିମବଙ୍ଗର 8ଟି ଆସନ ଲାଗି ମତଦାନ ଜାରି ରହିଛି। ଏହି ପର୍ଯ୍ୟାୟରେ ମୋଟ 11,13,00,000 ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଉ ଏହି ସମୟରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହରିୟାଣାରେ ଜଣେ ସ୍ୱାଧୀନ ବିଧାୟକଙ୍କ ମୃତ୍ୟୁ ହୋଇଛି। ମୃତ ବିଧାୟକଙ୍କ ନାମ ରାକେଶ ଦୌଲତାବାଦ, ଯିଏକି ଗୁରୁଗ୍ରାମ ଜିଲ୍ଲାର ବାଦଶାହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ଥିଲେ। ଆଜି ପ୍ରାୟ 11ଟା ସମୟରେ ସେ ଗୁରୁଗ୍ରାମର ପଲାମ ବିହାର ମଣିପାଲ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। 2024 ଲୋକସଭା ନିର୍ବାଚନରେ ଭୋଟ ଦେବା ମଧ୍ୟରେ ବିଧାୟକଙ୍କ ମୃତ୍ୟୁ ବିଜେପି ଶିବିରରେ ଶୋକର ଲହରୀ ଖେଳିଯାଇଛି। କାରଣ ସ୍ୱାଧୀନ ଭାବରେ ନିର୍ବାଚନରେ ଜିତିବା ପରେ ଦୌଲତାବାଦ ବିଜେପିକୁ ସମର୍ଥନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତନ ପରେ ମଧ୍ୟ ସେ ସରକାର ଛାଡ଼ିନଥିଲେ। ଏଭଳି ପରିସ୍ଥିତିରେ ବିଜେପି ନେତାମାନେ ତାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।